ଯଦି କୌଣସି ରେସିପି ଆପଣ ଖୁବ୍ କମ୍ ସମୟରେ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବନ୍ଧାକୋବି ତରକାରୀଟି ପୁରା ପରଫେକ୍ଟ। ତାହେଲେ ଚାଲନ୍ତୁ, ଆଜି ବନେଇ ନେବା ଖୁବ୍ କମ୍ ସମୟରେ ପୁରା ଟେଷ୍ଟି ସ୍ୱାଦିଷ୍ଟ ବନ୍ଧାକୋବି ତରକାରୀ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ପାଇଁ ପ୍ରଥମେ ଆମେ ବନ୍ଧାକୋବି ନେଇଯିବା। ମୁଁ ଏଇଠି ଛୋଟ ସାଇଜର ଗୋଟେ ବନ୍ଧାକୋବି ନେଇଛି ଆଉ ତାକୁ ଏଇଠି ଆମେ କାଟି ନେବା ଭଲ ଭାବରେ। ପତ୍ରକୋବିର ପତ୍ରକୁ ତ କାଟି ନେବା, ତା ସହିତ ଆପଣ ଯଦି କୋବିର ମଝି ଭାଗକୁ କାଟୁଛନ୍ତି, ତାହେଲେ ତାକୁ ଟିକେ ଚୁନ ଚୁନ କରିକି କାଟି ନେବେ, ତାପରେ ଯାଇକି ତାକୁ ପକେଇବେ। ରେସିପିଟିକୁ ଖୁବ୍ କମ୍ ସମୟ କରିବା ପାଇଁ ମୁଁ ଏଇଠି ପ୍ରେସର କୁକର ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ଯେତିକି ସବୁ ଆମେ କୋବି କାଟିଥିଲେ, ତାକୁ ସବୁ ପକେଇ ନେବା। ଆପଣ ଜାଣିଛନ୍ତି, ବନ୍ଧାକୋବି କିମ୍ବା ଆମର ପତ୍ରକୋବି ସିଝିବା ପାଇଁ କିଛି ସମୟ ନିଏ। ସେଥିପାଇଁ ମୁଁ ଆଜି ଏଇ ରେସିପିଟିକୁ ପ୍ରେସର କୁକରରେ କରିବି। ପ୍ରଥମେ ଆମେ କୋବିକୁ ଭଲ ଭାବରେ ପ୍ରେସର କୁକରରେ ସିଝେଇ ଦେବା, ତାପରେ ଯାଇକି ଆମେ ଭଲ ଭାବରେ ତାକୁ ମସଲା ସହିତ କଡ଼େଇରେ କଷି ନେବା। ତା ସହିତ ମୁଁ ଏଇଠି କୋବି ସହିତ ପକେଇ ନେଇଛି ଆଳୁ। ପାଖାପାଖି 7ରୁ 8ଟି ଆଳୁକୁ ମୁଁ ଚୋପା ଛଡ଼େଇ ଦେଇକି ଏଇଠି କଡ଼ କରିକି ପକେଇ ନେଇଛି। ତା ସହିତ ପକେଇ ନେବା ଏଇଥିରେ ଲୁଣ। ଯେତିକି ବି ରେସିପିଟିରେ ଲୁଣ ଲାଗିବ, ତାଠୁ ଅଧା ପରିମାଣ, ନହେଲେ ଆପଣ କମ୍ ପରିମାଣ ଲୁଣ ଏଇ ସିଝିବା ସମୟରେ ପକେଇବେ। ତା ସହିତ ପକେଇ ନେବା ଆମେ ଏଇଥିରେ ହାଫ୍ ଗ୍ଲାସ୍ ପାଣି। ପାଣିର ପରିମାଣକୁ ଖୁବ୍ କମ୍ ରଖିବେ, କାହିଁକି ନା ଆମର ପତ୍ରକୋବି ସିଝିଲେ ସେଥିରୁ ପାଣି ବାହାରେ। ସେଥିପାଇଁ ପାଣି ପରିମାଣ କମ୍ ରଖିବେ। ଏବେ ଆମେ ପ୍ରେସର କୁକରକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୋବିକୁ ଭଲ ଭାବରେ ଏଇଠି ସିଝେଇ ନେବା। ତା ସହିତ ଛାଡ଼ିଦେବା ଆମେ। ପ୍ରେସର କୁକରର ଆପେ ଆପେ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆମେ ତାର ଲିଡ୍ ଖୋଲିବା। ଏବେ ଚାଲନ୍ତୁ, ସେଇ ଭିତରେ ଆମେ କଡ଼େଇ ବସେଇ ନେବା ଗ୍ୟାସ୍ରେ ଆଉ କଡ଼େଇକୁ ଗରମ ହେବା ପାଇଁ ଦେବା। ତାପରେ ସେଇଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ପକେଇ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ତେଲ ଗରମ ହେଇସାରିଲା ପରେ ଆମେ ଫୁଟେଇ ନେବା ସେଇଥିରେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି, ତା ସହିତ ଅଳ୍ପ କିଛି କଞ୍ଚା ଲଙ୍କା। ଏବେ ଏଇସବୁ ଜିନିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଇଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକେଇ ନେବା ଆଉ ତାକୁ ଭଲ ଭାବରେ ଏଇଠି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହେଇଗଲା ପରେ ଆମେ ସେଇଥିରେ ପକେଇ ନେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଏଇଥିରେ ଛେଚା ମସଲା ମଧ୍ୟ ପକେଇ ପାରିବେ। ତା ସହିତ ପକେଇ ନେବା ଆମେ ଘରୋଇ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ପକେଇ ନେଇଛି ଏଇଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏସବୁ ଜିନିଷକୁ ଆମେ ମିଶାଇ ଦେଇକି ଭଲ ଭାବରେ କିଛି ସମୟ କଷି ନେବା। ଏପଟେ ଦେଖନ୍ତୁ, ଆମର ବନ୍ଧାକୋବି ଆଉ ଆଳୁ ଆମର ଭଲ ଭାବରେ ସିଝି ସାରିଲାଣି। ମସଲାରେ ମୁଁ ଏଇଠି ବନ୍ଧାକୋବି ଆଉ ଆଳୁର ଯେଉଁଟା ପ୍ରେସର କୁକରରେ ଆମର ବଞ୍ଚି ଯାଇଥିଲା, ସେଇ ପାଣିକୁ, ସେ ଯେଉଁ ଏକ୍ସଟ୍ରା ପାଣି ବଳି ଯାଇଥିବା ପାଣିକୁ ମୁଁ ଏଇଥିରେ ଦେଇ ଦେଉଛି ମସଲାରେ ଆଉ ମସଲାକୁ ପୁଣି ଥରେ କଷୁଛି ଏଇଠି। ସେଇଥିରେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋକୁ, ଯାହାକୁ କାଟିକି ଏଇଠି ଆମେ ପକେଇ ନେବା। ତା ସହିତ ଆମେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ମନେ ରଖିଥିବେ, ଆମେ ସିଝେଇବା ସମୟରେ ଲୁଣ ଦେଇଥିଲେ, ତାକୁ ଧ୍ୟାନରେ ରଖିକି ଆପଣ ଏଇଥିରେ ଲୁଣ ଆଡ଼୍ କରିବେ। ଲୁଣ ଦେଇ ସାରିଲା ପରେ ଆମେ ଟମାଟୋ ସହିତ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ କିଛି ସମୟ ଆମେ ମସଲାକୁ ଘୋଡ଼େଇ ନେବା ଲିଡ୍ ଦ୍ୱାରା, ଯାହାଫଳରେ କି ଆମର ଟମାଟୋ ଭଲ ଭାବରେ ମେଲ୍ଟ ହେଇଯିବ। ଘୋଡ଼େଇବା ଦ୍ୱାରା ଦେଖନ୍ତୁ, ଆମର ଟମାଟୋ ଏଇଠି ପୁରା ସଫ୍ଟ ପଡ଼ିଗଲାଣି। ଏବେ ସ୍ପାଚୁଲା ସାହାଯ୍ୟରେ ଆମେ ଧୀରେ ଧୀରେ ଟମାଟୋକୁ ସବୁ ସ୍ମାସ୍ କରିଦେବା। ଏଇ ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ସେଇଥିରୁ ତେଲ ଅଲଗା ହେଇଯାଇନି। ତେଲ ଅଲଗା ହେଇସାରିଲା ପରେ ଆମେ ସିଝେଇ ରଖିଥିବା ବନ୍ଧାକୋବି ଆଉ ଆଳୁକୁ ସେଇଥିରେ ପକେଇ ନେବା ଆଉ ୟାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ଆମେ ସିଝେଇବା ସମୟରେ କମ୍ ପାଣି ଦେଇଥିଲେ ଆଉ ଏକ୍ସଟ୍ରା ପାଣିଟି ଯେଉଁଟା ସିଝେଇବାରୁ ବାହାରିଥିଲା, ତାକୁ ମସଲାରେ ୟୁଜ୍ କରିଦେଇଥିଲେ, ସେଥିପାଇଁ ଦେଖନ୍ତୁ, ଏ ରେସିପିରେ ଆଉ ଏକ୍ସଟ୍ରା ପାଣି ନାହିଁ। ସେଥିପାଇଁ ଆପଣ କେବଳ ତାକୁ କଷିବେ କିଛି ସମୟ ପର୍ଯ୍ୟନ୍ତ, ସେ ପୁରା ଯେମିତି ଶୁଖା ଶୁଖା ଡ୍ରାଏ ହେଇଯିବ। ତା ସହିତ ଏଇଠି ମୁଁ ଶେଷରେ ପକେଇ ନେଇଛି ଅଳ୍ପ କିଛି ମଟନ ମସଲା। ପାଖାପାଖି ହାଫ୍ ଛୋଟ ଚାମଚ ମଟନ ମସଲାକୁ ଦେଇକି ଏଇଠି ମୁଁ ଭଲ ଭାବରେ ତାକୁ କିଛି ସମୟ କଷି ନେଇଛି। ଆପଣ ମଟନ ମସଲା ଜାଗାରେ ଚିକେନ ମସଲା ନହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଏଇସବୁ ଜିନିଷକୁ ଆମେ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ରେସିପି ଯେତେବେଳେ ବି ଆପଣ କରୁଛନ୍ତି, ଏହିପରି ଭାବରେ ଶୁଖା ଶୁଖା ରଖିବେ। ବିଲକୁଲ ବି ସେଥିରେ ପାଣି ଦେବେ ନାହିଁ କିମ୍ବା ପାଣି ରଖିବେ ନାହିଁ। ଯଦି ଆପଣ ପାଣି ରଖିଦେବେ, ତେବେ ତା'ର ଟେଷ୍ଟ ଭଲ ଆସିବ ନାହିଁ। ଏହିପରି ଭାବରେ ରଖିବେ। ଦେଖନ୍ତୁ, ଇଏ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ଶେଷରେ ଏଇଥିରେ ପକାଇ ନେବା କଟା ହୋଇଥିବା ଧନିଆ ପତ୍ରକୁ। କଟା ହୋଇଥିବା ଧନିଆ ପତ୍ର ପକାଇବା ସହିତ ଏଇ ରେସିପିଟି ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଗରମ ଗରମ ଆପଣ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଯାହା ସହିତ ବି ଖାଇବେ, ଏଇ ରେସିପିଟି ପୁରା କମ୍ ସମୟରେ ହେବ, ତା ସହିତ ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ଯଦି ଆପଣ ଚାହୁଁଛନ୍ତି ଖୁବ୍ କମ୍ ସମୟରେ କିଛି ଟେଷ୍ଟି ରେସିପି ବନାଇବା ପାଇଁ, ଏଇ ବନ୍ଧାକୋବି ତରକାରୀଟିକୁ ନିହାତି ବନାନ୍ତୁ, ଖାଆନ୍ତୁ ଆଉ ପରିବାର ବର୍ଗକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।